ବାଂଲାଦେଶୀ ବାଂଲାଦେଶୀଙ୍କ ପ୍ରେମରେ ବିଜେଡ଼ି ନେତା, ବାଂଲାଦେଶୀ ପ୍ରେମରେ ମଧ୍ୟମ ବିଧାୟକ, ବାଂଲାଦେଶୀ ପ୍ରେମରେ ଭୁବନେଶ୍ୱର ମେୟର, ବାଂଲାଦେଶୀ ପ୍ରେମରେ ନିଜେ ସ୍ୱୟଂ ପାଣ୍ଡିଆନ। ତେଣୁ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ମେୟର କହିଲେ, ବାଂଲାଦେଶୀଙ୍କୁ ଆମେ ସୁରକ୍ଷା ଦେବୁ। ବାଂଲାଦେଶୀଙ୍କର ଯେଉଁ ଆଧାର କାର୍ଡ଼, ଭୋଟର I card ଅଛି, ତାଙ୍କୁ ଥଇଥାନ କରିବା ଆମର ଦାୟିତ୍ୱ। ଏ ମେୟର ମହୋଦୟ, ମ୍ୟାଡ଼ାମ ସୁଲୋଚନା, ତମ ଘର ଯାଜପୁରଟି? ହାଁ, ଶଳା ଜିଲ୍ଲା ନାଁ ପକାଉଛ, ଲାଜ ସରମ ନାହିଁ ତମ ମୁହଁକୁ? ଆମେ ଗୋଟେ ଭାବିଥିଲୁ, ଶଳା ଯାଜପୁର ଜିଲ୍ଲାରୁ ଜଣେ ମହିଳା ଭୁବନେଶ୍ୱର ମେୟର ହେଇଛନ୍ତି, ଏମିତି ନାଁ କରିବେ ଯେ ଯାଜପୁର ନାଁ ଉଠିବ। ସେ ବବି ଦାସ ଯାହା ତ କଲା, ଯାଜପୁରକୁ ଧୋଇଦେଲା, କଳପା ପୁଅ ବି ଧୋଇଲା। ଏବେ ତମେ ଯାଜପୁର ଜିଲ୍ଲାର ଝିଅ, ଯାଜପୁର ଜିଲ୍ଲାର ବୋହୂ ହେଇ ତମେ ବାଂଲାଦେଶୀଙ୍କ ପ୍ରେମରେ ଏତେ ପାଗଳ କାହିଁକି? ଆ ତେଣୁ ଖାଲି ବାଂଲାଦେଶୀ ପ୍ରେମରେ ମଧ୍ୟମ ବିଧାୟକ ମ୍ୟାଡ଼ାମ ସୁଲୋଚନା, ତା ସହିତ ବିଜେଡ଼ି ଶଙ୍ଖ ମାର୍କା କିଛି ପୋଲିସ ଅଫିସର ବି ସମ୍ପୃକ୍ତି ଅଛନ୍ତି ତା ଦେହରେ, ଯେଉଁଥିପାଇଁ ବାଂଲାଦେଶୀଙ୍କି ଚିହ୍ନଟ କରିବା ଲାଗି ଭୁବନେଶ୍ୱର ଡିସିପି ସବୁ ଥାନାକୁ ନିର୍ଦ୍ଦେଶ ଦେଇଥିଲେ ବି ଥାନାବାଲା ଚୁପ୍। କାରଣ ଏମାନେ ଶଙ୍ଖ ମାର୍କା ପୁଲିସ ଅଫିସର, ଏମାନଙ୍କୁ ଆଜି ବି ପାଣ୍ଡିଆନ ମାସିକିଆ ଚାନ୍ଦା ଦେଉଛି। ତେଣୁ ବାଂଲାଦେଶୀଙ୍କି ଯେଉଁ ଆଧାର କାର୍ଡ଼, ଭୋଟର I card ଦେଲେ, ଦେଲା କିଏ, କଲା କିଏ? ବିଜେଡ଼ି ବାଲା କଲେ। ଯଦି ବିଜେପି ବାଂଲାଦେଶୀକି ତଡ଼ିବା ଲାଗି ଯୋଜନା କରୁ, ତମେ ତାକୁ ବିରୋଧ କାହିଁ କରୁଛ? ତାମାନେ ତମେ କ'ଣ ଚାହୁଁଛ ଯେ ଓଡ଼ିଶାରେ ବାଂଲାଦେଶୀ ରୁହନ୍ତୁ, ଅନୁପ୍ରବେଶକାରୀ ବାଂଲାଦେଶୀ ଓଡ଼ିଶାର ତଥ୍ୟ ବାଂଲାଦେଶୀକି ଦେଶକୁ ଦିଅନ୍ତୁ, ବାଂଲାଦେଶ ପାକିସ୍ତାନକୁ ଦେଉ, ପାକିସ୍ତାନ ଓଡ଼ିଶାକୁ ଛାରଖାର କରିଦେଉ, ଏଇ ଚକ୍କରରେ ଅଛ? ତାମାନେ ତମେ ଆକ୍ଚୁଆଲି ଓଡ଼ିଶା ଲୋକ ନା ବାଂଲାଦେଶୀ ଲୋକ? ମୁଁ ଭାବିଥିଲି ସେ ତାମିଲଟା ଏଟା ଶଳା ଇଣ୍ଡିଆନଟା ବୋଲି, ଏଇଟା ବି ଶଳା ବାଂଲାଦେଶୀ ପାକିସ୍ତାନ ସାଙ୍ଗରେ ପାଣ୍ଡିଆନଟା ଅଛି। ଏଟା ତାମିଲ, ଏଟା କାହାର ନୁହଁ, ଏଟା ଡକାୟତଟା। ଟଙ୍କା ପାଇଁ ଇଏ ତାମିଲ ପାଣ୍ଡିଆନ ଦରକାର ପଡ଼ିଲେ ମା ଭଉଣୀକି ବି ଦେଇଦେବ ପାକିସ୍ତାନକୁ। ଏବେ ବିଜେପି ଗୋଟେ ଅଭିଯୋଗ କରୁଛି ଯେ ବିଜେଡି ଯେଉଁ ଜିତୁଥିଲା, ବାଂଲାଦେଶୀ ଭୋଟ। ସତ କହିଛି ବିଜେପି। ଶତାଧିକ ବାଂଲାଦେଶୀଙ୍କି ତମର ମସଜିଦ କଲୋନୀ ମାଳିସାହିରେ ଭୋଟର I card, Aadhaar card ଦେଇଛି ଏ ଅନ୍ତା, ଏ ବୁନୁ ମଧ୍ୟମ ବିଧାୟକ ଡକାୟତ ଏଇଟା। ତେଣୁ ଏଇ ହିଁ ସବୁ ବାଂଲାଦେଶୀଙ୍କି ଆଧାର କାର୍ଡ଼, ଭୋଟର I card ଏଇ ଦେଇଛି। ତେଣୁ ଇଏ ଭୋଟ ବାକ୍ସ ତିଆରି କରିଛି ସେଠି। ତେଣୁ ଏଇଭଳି କିଛି ନଷ୍ଟ ଚରିତ୍ର ଲୋକ ରହିଲେ ଓଡ଼ିଶାରେ ଓଡ଼ିଶାଟାକୁ ଛାରଖାର କରିଦେବେ। ଗୋଟେ ଅଭିଯୋଗ କରୁଛନ୍ତି, ମେୟର ଏବେ ଇସ୍ତଫା ଦିଅନ୍ତୁ। ସତ କଥା କହୁଛନ୍ତି। ମେୟର ପୁରା ବାଂଲାଦେଶୀ ପ୍ରେମରେ ପାଗଳ। ମୁଁ ବୋଧେ ଭାବୁଛି, ଯେମିତି ସେ ପୁରୀ ଝିଅ ପ୍ରିୟଙ୍କା ପାକିସ୍ତାନ ସହିତ ଯୋଡ଼ି ହେଇଛି, ସେମିତି ବୋଧେ ମେୟର ବାଂଲାଦେଶ ସାଙ୍ଗରେ ଯୋଡ଼ି ହେଇକି ରହିଛି ବୋଧେ। ତେଣୁ ସବୁ ତଥ୍ୟ ମେୟର ବୋଧେ ଦେଇଦେଉଛି ବାଂଲାଦେଶକୁ। ନହେଲେ ଏତେ ବାଂଲାଦେଶୀ ଆସିଲେ କୁଆଡ଼ୁ ଭୁବନେଶ୍ୱରରେ? ତମେ କହ, ଚିହ୍ନି ପାରୁନ। ଜଣେ ପୋଲିସ ଅଫିସର କହିଲେ, ଆଜ୍ଞା ମୁଁ ଚିହ୍ନଟ କରିଦିଅ। ଅରେ ବାବୁ, ତମେ ପୋଲିସ ଚାକିରି କାହିଁ କରୁଛ? ଛାଡ଼ି ଦେଉନ, ଆମେ ବାଡ଼େଇକି ସାଇଜ୍ କରିଦେବୁ ବାଂଲାଦେଶୀକି। ତମେ କଣ ଆମକୁ ଚିହ୍ନା? ତମକୁ ଚିହ୍ନି ହୁଏ? ତମେ ପୋଲିସ କାହିଁ ହେଇଛ? ତମେ ସାଧାରଣ ଜନତା ହେଇଯା, ଆମେ ସାଧାରଣ ଜନତା। ମାଡ଼ ମାରିକି ବାଂଲାଦେଶୀଙ୍କୁ ଏଠୁ କେମିତି ହଟାଯିବ, ସେଇଟା ବଜ୍ରକ୍ରିୟାକୁ ଜଣା। ଗୋଟାଏ ମୁଣ୍ଡରୁ ପଶିବି, ଆର ମୁଣ୍ଡରେ ବାଡ଼େଇକି ବାଂଲାଦେଶୀଙ୍କୁ ବିଦା କରି ହଟେଇ ଦେବି। ଯେ ଗୋଟେ କଥା ଆସୁଛି, ଡିସିପି ସାର୍ କହୁଛନ୍ତି ବାଂଲାଦେଶୀ ମାନେ ଦିନରେ ବେପାର କରୁଛନ୍ତି, ରାତିରେ କ୍ରାଇମ୍ କରିକି ଫେରାର ହେଇଯାଉଛନ୍ତି। ସତ କଥା। ଡିସିପି ପାଖରେ ଯାହା ତଥ୍ୟ ଅଛି ସତ୍ୟ। ଡିସିପି ଏକା କରିବେ କ'ଣ? ଏ ଥାନାର ଇନ୍ସପେକ୍ଟର ମାନେ, ଥାନାର କର୍ମଚାରୀମାନେ ଇଏ ବାଂଲାଦେଶୀଙ୍କୁ ସପୋର୍ଟ କରୁଛନ୍ତି। ଡିସିପି କ'ଣ କରିପାରିବେ? ଡିସିପି ଗୋଟେ ଭଦ୍ରଲୋକ। ଡିସିପି ଚାହୁଁଛି ଓ ଭୁବନେଶ୍ୱର ସୁରକ୍ଷା, କିନ୍ତୁ ତାର ସହଯୋଗ ତାକୁ କରୁନାହାନ୍ତି ଥାନା ଅଫିସର ମାନେ। ସେଥିପାଇଁ ଡିସିପି ନୀରବ। ଯେମିତି ଗୋଟେ ଦିନରେ ପାକିସ୍ତାନୀ ମାନଙ୍କୁ ହଟାଇ ଦିଆଗଲା, ସେମିତି ଗୋଟେ ଦିନରେ କ'ଣ ପାଇଁ ବାଂଲାଦେଶୀ ମାନଙ୍କୁ ହଟେଇ ପାରୁନାହାନ୍ତି ମୋହନ ସରକାର? ମୋହନ ସରକାର ଯାହାଙ୍କୁ ଦାୟିତ୍ୱ ଦେଉଛନ୍ତି, ସେମାନେ ଆଜି ବି ଶଙ୍ଖ ମାର୍କା ପୁଲିସ ଅଫିସର। ତେଣୁ ସେମାନେ ଜମା ଯାହା କଲେ ବି ଏମାନେ କୌଣସି ପ୍ରକାର ବାଂଲାଦେଶୀକି ହଟେଇବେନି। ତେଣୁ ମୋହନ ସରକାର କର୍ତ୍ତବ୍ୟ ହେଲା ଭୁବନେଶ୍ୱର ଥାନାମାନଙ୍କରେ ଥିବା ସବୁ ପୋଲିସକୁ ପୁରା ମାଲକାନଗିରି, କୋରାପୁଟ ପଠା। ଏଠିକି ନୂଆ ଅଫିସର ଆଣ, ଯେଉଁମାନେ ଶଙ୍ଖ ମାର୍କା ନୁହନ୍ତି। ତାହେଲେ ଯାଇକିରି ଭୁବନେଶ୍ୱରରୁ ବାଂଲାଦେଶୀ ହଟିବେ।